श्रीमद् भगवद् गीता अथ प्रथमो अध्यायः अर्जुन विषाद योग। धृतराष्ट्र उवाच, धर्मक्षेत्रे कुरुक्षेत्रे समवेता युयुश्चवः, माम का पांडवाश्चैव किम कुर्वत संजयः। संजय उवाच, दृष्ट्वा तु पांडवानीकं व्यूढं दुर्योधनस्तदा आचार्यमुपसंगम्य राजवचनम् अब्रवीत्। ओम श्री अर्जुन कृष्णार्पणमस्तु। कथारे अछि रुचु कि न रुचु, खा पिता बुझ कि न बुझ, पढ़ गीता। गीता श्लोक पढ़ी इंडिया बुक ऑफ रिकॉर्ड रे मिलिला स्थान। श्रीक्षेत्र पाई एभली सुनाम आनी सुना झी कृष्णा किरण। मात्र 3 मिनिट्रे से गीतार 47 श्लोक पढ़ी एही रेकर्ड करी। आगो को गीता श्लोक पढ़ी गिनीज बुक ऑफ रिकॉर्ड करने को से लक्ष्य रखी। ନର୍ମାଲ ତ ମୁଁ ସବୁବେଳେ ବି ସେମିତି ଗୀତା ପଢ଼େ, ସନ୍ଧ୍ୟାବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲାବେଳେ ସବୁଦିନ ପଢ଼େ, କେଉଁଦିନ ବନ୍ଦ ବି କରେନି। ଆଣ୍ଡ ମୁଁ ଏଇଟାକୁ ଆପ୍ଲାଏ କରିଥିଲି ଆଣ୍ଡ ଦେନ୍ ମୁଁ ଏଇଟାକୁ ଗାଇଥିଲି। ଯେଉଁ ଗୀତାର ପ୍ରଥମ ଅଧ୍ୟାୟର ଯେଉଁ ଫାର୍ଷ୍ଟ ଯେଉଁ 47 ଶ୍ଲୋକ ଅଛି ମୁଁ ତାକୁ ଗାଇଥିଲି 3 ମିନିଟ୍ସ ମଧ୍ୟରେ, ନ ଦେଖିକିରି ବୁକ୍ ରିସାଇଟିଂ କରିଥିଲି ମୁଁ। ପିଲାବେଳେ କ୍ରିଷ୍ଣାଙ୍କ ବାପା ତାଙ୍କୁ 5 ଶ୍ଲୋକ ଶିଖାଇଥିଲେ, ପରେ କ୍ରିଷ୍ଣା ନିଜେ ବହି ଦେଖି ଗୀତାକୁ ବୁଝିବା ସହ ଶ୍ଲୋକ ମୁଖସ୍ଥ କରିଥିଲେ। ଝିଅ ସମାଜ ପାଇଁ ଉଦାହରଣ ପାଲଟିବା ନେଇ ଆଶାବାଦୀ ଅଛନ୍ତି କ୍ରିଷ୍ଣା କିରଣଙ୍କ ମା। କିଛି କହିପାରିବ ନା ଆଜ୍ଞା, ମ୍ୟାନ୍ କ୍ୟାନ୍ ପ୍ରପୋଜେସ୍ ଗଡ଼୍ କ୍ୟାନ୍ ଡିସ୍ପୋଜେସ୍। ଭଗବାନର ଯଦି ଇଚ୍ଛା ଥିବ ଆଜ୍ଞା, ସେ ନିଶ୍ଚୟ ଆଗକୁ ନେବେ, କାରଣ ମଣିଷ କିଛି କରିପାରିବନି। ହ୍ୟୁମାନ୍ ୱାର୍ଡ଼ସ୍ ଆଣ୍ଡ ଅନ୍ଲିମିଟେଡ଼। ଗୀତା କମ୍ପିଟିସନ୍ ଯେଉଁଠି ବି ହେବ ସେ ନିଶ୍ଚିନ୍ତ ସେ ଫାଷ୍ଟ ହୁଏ। ଆଉ ତାପରେ ସେ ଏମିତି ନାହିଁ ଯେ ଘୋଷିକିରି ମନେ ରଖିକି ଇଣ୍ଡିଆ ବୁକ୍ ପାଇଛି, ନାହିଁ। ସେ ଅଲରେଡ଼ି 15 ଅଧ୍ୟାୟ ସେଥିରେ ସେ ଅଧ୍ୟୟନ କରିଛି, 15 ଅଧ୍ୟାୟ ମୁଖସ୍ଥ। ଆଉ ଇଣ୍ଟରନ୍ୟାସନାଲ୍ ରାଙ୍କ 4 ଅଛି, ସିଲଭର ମେଡ଼ାଲ ପାଇଛି, ଶଙ୍କରାଚାର୍ଯ୍ୟଙ୍କଠୁ 3 ଆୱାର୍ଡ଼ ପାଇଛି। ଆଗାମୀ ଦିନରେ କୃଷ୍ଣଙ୍କ ସ୍ୱପ୍ନ ପୂରଣ ହେଉ ଏବଂ ସେ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଆନ୍ତୁ ବୋଲି ଅର୍ଗସ୍ ନ୍ୟୁଜ୍ ତରଫରୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ଗଣେଶ ଓ ସଞ୍ଜୀବଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।